ଆଜି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ଶ୍ରୀଯୁକ୍ତ ଦେବ ଦେ ବସ୍ତା ମାଟିରେ ଜଣେ ଅଦ୍ୱିତୀୟ କଂଗ୍ରେସ ନେତା କହିଲେ ଅତ୍ୟୁକ୍ତି ହେଉନଥିଲା। ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହେଇ ଅଞ୍ଚଳର ବିକାଶ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି ଏବଂ ସେ ତାଙ୍କ ବକ୍ତବ୍ୟ ମାଧ୍ୟମରେ ମଧ୍ୟ ଶପଥ ନେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହେଇ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ସେ ଅହରହ କାର୍ଯ୍ୟ କରିବେ। ଆଉ ଥରେ ଆମେ ଶ୍ରୀଯୁକ୍ତ ଦେ ଏବଂ ତାଙ୍କ ସମସ୍ତ ସାଥୀକୁ ସ୍ୱାଗତ କରୁଛୁ ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛୁ, ଆମମାନେ ସମସ୍ତେ ମିଳିମିଶି ଗୋଟିଏ ଟିମ୍ ହିସାବରେ କାମ କରିବା, ତାଙ୍କର ମାନ ସମ୍ମାନ ରକ୍ଷା କରିବା, ତାଙ୍କୁ ଯଥୋଚିତ ସମ୍ମାନ ଦେବା ଆମ ସମସ୍ତଙ୍କ ନୈତିକ କର୍ତ୍ତବ୍ୟ। କଂଗ୍ରେସର ଯେଉଁ ପ୍ରକାର ସଂଗଠନ ବର୍ତ୍ତମାନ ଅବସ୍ଥାରେ ଅଛି ବା ଯେମିତି ତାଙ୍କ ଭିତରେ କୋର୍ଡିନେସନ ରହୁନାହିଁ, ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରକାର ଲୋକାଭିମୁଖୀ କାମ ଏବଂ ତାଙ୍କର ନେତୃତ୍ୱ ଯେତେ ବଳିଷ୍ଠ ଅଛି, ସେଥିପାଇଁ ଆମର ଯେଉଁ ପୂର୍ବତନ ସାଂସଦ ସମ୍ମାନୀୟ ରବୀନ୍ଦ୍ର କୁମାର ଜେନାଙ୍କ ପରାମର୍ଶ କ୍ରମେ ତାଙ୍କ ସହିତ ଆଲୋଚନା କଲା ପରେ ସେ ମତେ ଏଥିରେ ଯୋଗଦେବା ପାଇଁ, ବିଜେଡି ଦଳରେ ଯୋଗଦେବା ପାଇଁ ସେ ମତେ ସାହାଯ୍ୟ କରିଛନ୍ତି। ମୁଁ କଂଗ୍ରେସ ଦଳରେ ଯେଉଁଭଳି କାର୍ଯ୍ୟ କରୁଥିଲି ଏବଂ ଏଇ ବିଜୁ ଜନତା ଦଳରେ ମୁଁ ଆଜିଠୁ ସାମିଲ ହେଲି ଏବଂ ଶପଥ ନେଲି ଯେ ବସ୍ତା ନିର୍ବାଚନ ମଣ୍ଡଳରେ ଯେଉଁଭଳି କଂଗ୍ରେସ ଦଳର ସଂଗଠନକୁ ମୁଁ ଦୃଢ଼ୀଭୂତ କରିବା ପାଇଁ ପ୍ରଚେଷ୍ଟା କରିଛି, ଇଏ ବିଜେଡି ମାନେ ବିଜୁ ଜନତା ଦଳର ମଧ୍ୟ ସେଇଭଳି ମୁଁ କେମିତି ଆହୁରି ଆଗକୁ ବଢ଼ିବ ଏବଂ ସଂଗଠନ ଦୃଢ଼ୀଭୂତ ହେବ ସେ ବାବଦରେ ମୁଁ ପ୍ରଚେଷ୍ଟା କରିବି ଏବଂ ଯାହା ଦାୟିତ୍ୱ ଦିଆଯିବ ମୋତେ ତାହା ନିଶ୍ଚିତ ଭାବରେ ଶୃଙ୍ଖଳିତ କର୍ମୀ ଭାବରେ ମୁଁ କାର୍ଯ୍ୟ କରିବି। ଏହି ଶପଥ ମଧ୍ୟ ନେଇ, ଏହି ପ୍ରତିଶ୍ରୁତି ମଧ୍ୟ ଦେଇ ମୋର ବକ୍ତବ୍ୟ ରଖୁଛି। ଜୟ। ମୁଁ ତ କଂଗ୍ରେସରେ ଥିଲି, କିନ୍ତୁ ଯେତେବେଳେ ମୁଁ ଦେଖିଲି ଯେ ବର୍ତ୍ତମାନ କଂଗ୍ରେସର ଅବସ୍ଥା ଯାହା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ କାମ, ତାଙ୍କ ସେ ଆଦର୍ଶ କାର୍ଯ୍ୟରେ ମୁଁ ଅନୁପ୍ରାଣିତ ହୋଇ ବିଜେଡ଼ି ଦଳରେ ଯୋଗ ଦେଲି। ବିଶେଷ କରି ବାଲେଶ୍ୱର ଯେଉଁ ପୂର୍ବତନ ସାଂସଦ ସମ୍ମାନୀୟ ରବୀନ୍ଦ୍ର ଜେନାଙ୍କ ମାନେ ନେତୃତ୍ୱରେ ଏବଂ ବର୍ତ୍ତମାନ ଯେଉଁ ଅଛନ୍ତି ଆମର ସମ୍ମାନନୀୟ ସୁବାସିନୀ ଜେନା ମ୍ୟାଡ଼ାମ, ମାନେ ଓଡ଼ିଶା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ସଭାପତି ଅଛନ୍ତି, ମହିଳା କାର୍ଯ୍ୟକାରିଣୀ ସଭାପତି ଅଛନ୍ତି, ସେ ପ୍ରାୟ ବସ୍ତା ନିର୍ବାଚନରୁ ଭଲ ଭାବରେ ବୁଝୁଛନ୍ତି ଏବଂ ଡୋର୍ ଟୁ ଡୋର୍ ପ୍ରାୟ ସବୁ ଜାଗାରେ ସେ ଲୋକଙ୍କ କଥା ସହ ଅଛନ୍ତି। ତେଣୁ ତାଙ୍କ ସେଇ ପ୍ରକାର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମୁଁ ମଧ୍ୟ ଏଇ ବିଜୁ ଜନତା ଦଳରେ ଯୋଗ ଦେଲି ଏବଂ ଭବିଷ୍ୟତରେ ମଧ୍ୟ ଯେମିତି ମୁଁ କଂଗ୍ରେସ ଦଳରେ କାର୍ଯ୍ୟ କରୁଥିଲି, ମୁଁ ମଧ୍ୟ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କେମିତି ସୁଦୃଢ଼ ହେବ, ବିଶେଷ କରି ମ୍ୟାଡ଼ାମ ସୁବାସିନୀ ଜେନାଙ୍କ ନେତୃତ୍ୱରେ ଏବଂ ସମ୍ମାନୀୟ ପୂର୍ବତନ ସାଂସଦ ଯେଉଁ ରବୀନ୍ଦ୍ର ଜେନା ମହୋଦୟଙ୍କ ନେତୃତ୍ୱରେ, ତାହା ମୁଁ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବି ଏବଂ ଶୃଙ୍ଖଳିତ କର୍ମୀ ହିସାବରେ ଠିକ୍ ଭାବରେ କାର୍ଯ୍ୟ କରିବି। ନିଶ୍ଚିତ ଭାବରେ ମୁଁ ଶପଥ ନେଉଛି ବିଜୁ ଜନତା ଦଳ କେମିତି ବସ୍ତା ନିର୍ବାଚନ ମଣ୍ଡଳୀରେ, ବିଶେଷ କରି ବାଲିଆପାଳ ବ୍ଲକରେ ଡେଭଲପ୍ କରିବ, ମୁଁ ପାଇଁ ପ୍ରଚେଷ୍ଟା କରିବି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖ କାର୍ଯ୍ୟ, ତା ଛାଡ଼ିକି ଆପଣମାନେ ଦେଖୁଥିବେ ଯେ ସାରା ଭାରତବର୍ଷରେ ଜଣେ ଅଦ୍ୱିତୀୟ ନେତୃତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ କଥା ଖାଲି ମୁଁ ଆପଣମାନଙ୍କୁ ସୂଚନା ଦେବି, ମୁଁ ଜଣେ ମହିଳା, ମୁଁ ଗାଁ ଭୂଇଁରେ ଯେତେବେଳେ ବୁଲୁଛି ଦେଖୁଛି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଏମିତି ଗୋଟେ ଐତିହାସିକ ପଦକ୍ଷେପ, ଲୋକେ ମୋତେ ଦେଖିକି ଧରିକି କାନ୍ଦି ପକାଉଛନ୍ତି ଯେ ମାନନୀୟ ନବୀନ ପଟ୍ଟନାୟକ ଆମକୁ ଗୋଟେ ରୋଜଗାରିଆ ପୁଅ ଦେଇଛନ୍ତି। ଏଇସବୁ ବିଭିନ୍ନ କାର୍ଯ୍ୟକ୍ରମ ମା ପେଟରୁ ଭ୍ରୂଣ ସଞ୍ଚାରଠୁ ଆରମ୍ଭ କରି ମମତା ଯୋଜନାରୁ ଆରମ୍ଭ ହୁଏ ତାଙ୍କର ଯୋଜନା, ଏବଂ ହରିଶ୍ଚନ୍ଦ୍ର ଯୋଜନା ଯେତେବେଳେ ଆମେ ମଶାଣିକି ଯାଉ ତାଙ୍କ ଯୋଜନା ସରେ, ଭିତରେ ଯେତିକି ଯୋଜନା ଆପଣମାନେ ସେ ବାବଦରେ ବହୁତ ଭଲ ଭାବରେ ଜାଣିଥିବେ। ଏଇ ଯେଉଁ ଦେବ ଭାଇ, ଆଜି ମୁଁ ତାଙ୍କୁ ମୋର ବଡ଼ ଭାଇ, ତାଙ୍କୁ ଦେବ ଭାଇ ବୋଲି ମୁଁ ସମ୍ବୋଧନ କରେ। ସେ ଜଣେ ବରିଷ୍ଠ ନେତା, ଡାଇରେକ୍ଟର ଅଛନ୍ତି ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ବାଲେଶ୍ୱରରେ, ତା ଛାଡ଼ିକି ସରପଞ୍ଚ ସଂଘର ସଭାପତି ଅଛନ୍ତି ଏବଂ ବର୍ତ୍ତମାନ ସେ ନିଜେ ମଧ୍ୟ ଜଣେ ସରପଞ୍ଚ ଅଛନ୍ତି। ତା ଛାଡ଼ିକି ସେ ଜଣେ ବରିଷ୍ଠ ନେତା ଏବଂ ତାଙ୍କ ନେତୃତ୍ୱରେ ବାଲିଆପାଳ ବ୍ଲକର କଂଗ୍ରେସ ଚାଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆସିଛନ୍ତି, ଆମ ଦଳକୁ ସାମିଲ ହେଇଛନ୍ତି, ଆମ ଦଳ ସେଠି ମଜବୁତ ହେବ, ସୁଦୃଢ଼ ହେବ। ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ଆଜି କହିଦେବାକୁ ଉଚିତ ମନେ କରିବି, ଏଠି ଶହ ଶହ କଂଗ୍ରେସ କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି ଯେ ବଡ଼ ଭାଇ ଦେବ ଭାଇ ସେ ସେଠି ମୋତେ ହାତ ଧରି ରାଜନୀତି ଶିଖେଇବେ, କାରଣ ସେ ଜଣେ ବରିଷ୍ଠ ନେତା। ତାଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ମୁଁ ଆଶା କରିବି ଯେ ଆସନ୍ତା ଦିନରେ ବିଜୁ ଜନତା ଦଳକୁ ବାଲିଆପାଳ ବ୍ଲକରେ ସିଏ ଆହୁରି ମଜବୁତ କରାଇବେ। ଧନ୍ୟବାଦ।